ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଝାଲମୁଢ଼ି। ଏହି ବର୍ଷା ପାଗରେ ଝାଲମୁଢ଼ି ଖାଇବାକୁ ତ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ ବଟନ୍ ପକାଇ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପ୍ରଥମତଃ ଗୋଟେ ବଡ଼ ପାତ୍ର ନେବା। ସେଥିରେ ଏଠି ମୁଁ କିଛି ମଟର ସିଝେଇକି ରଖିଛି। ପ୍ରଥମେ ଆମେ ମଟର ଦେବା। ଏବେ ଏଠି ମୁଁ କିଛି କଳା ଚଣା ସିଝେଇକି ରଖିଛି। ଏବେ କଳା ଚଣା ଦେବା। ଏଠି ମୁଁ ଗୋଟେ ଆଳୁକୁ ଭଲସେ ସିଝେଇକି ସ୍କୋୟାର ସାଇଜ୍ରେ କାଟିକି ରଖିଛି। ଏବେ ପକାଇବା। ଏବେ ଏଥିରେ କିଛି ଖଣ୍ଡ ନଡ଼ିଆ ପକାଇବା। ନଡ଼ିଆ ପକାଇବା ଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ ଗୋଟେ ଟମାଟୋକୁ ପୁରା ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏବେ କଟା ଟମାଟୋକୁ ପକାଇବା। ଏବେ ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏବେ କଟା ପିଆଜକୁ ପକାଇବା। ଏବେ କାଟିକି ରଖିଥିବା କାକୁଡ଼ିକୁ ପକାଇବା। ଏଠି ମୁଁ ଦୁଇଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏବେ ପକାଇବା। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ଏଥିରେ ଆମେ ମୁଢ଼ି ପକାଇବା। ମୁଢ଼ି ଏଠି ମୁଁ ଶେଷରେ ପକାଇଛି। ଆଗରୁ ମୁଢ଼ି ପକାଇବା ଦ୍ୱାରା ମୁଢ଼ି ପୁରା ଭିଜିଯିବ। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ କଳା ଲୁଣ ପକାଇବା। କଳା ଲୁଣ ପକାଇବା ଦ୍ୱାରା ଝାଲମୁଢ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଅଧ ଚାମଚ ଲୁଣ ପକାଇବା। ଆପଣ ଚାହିଁଲେ ଖାଲି କଳା ଲୁଣ ବା ଖାଲି ଲୁଣ ବି ବ୍ୟବହାର କରିପାରିବେ। ଏଠି ମୁଁ ଗୋଟେ ବାଉଲ୍ ମିକ୍ସଚର୍ ପକାଇଛି। ଏବେ ଗୋଟେ ବାଉଲ୍ ସେଓ ପକାଇଛି। ଏବେ ଏଥିରେ ଅଳ୍ପ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇବା ଦ୍ୱାରା ଝାଲମୁଢ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଆପଣ ଲେମ୍ବୁ ବଦଳରେ ଲୁଣି ଆଚାର ବି ବ୍ୟବହାର କରିପାରିବେ। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଶେଷରେ ମୁଁ ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇଛି। କାଶ୍ମୀର ଚିଲି ପାଉଡ଼ର ପକାଇବା ଦ୍ୱାରା ଝାଲମୁଢ଼ିର କଲର୍ ବହୁତ ଭଲ ଆସିଥାଏ, ଲୁଣ ମଧ୍ୟ କମ୍ ହୋଇଥାଏ। ଯେହେତୁ ମୁଁ ଆଗରୁ ଲଙ୍କା ପକାଇଥିଲି ତେଣୁକରି ମୁଁ ଏଠି ଅଳ୍ପ କାଶ୍ମୀର ଚିଲି ପାଉଡ଼ର ପକାଇଛି। ଏବେ ଝାଲମୁଢ଼ି ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପେପରକୁ ଏମିତି କୋନ ଆକାରରେ ଭାଙ୍ଗିଦେବା। ଏବେ ସେଥିରେ ଝାଲମୁଢ଼ିକୁ ଦେବା। ଏବେ ଦେଖନ୍ତୁ ପୁରା ମାର୍କେଟ ପରି ଆମେ ଝାଲମୁଢ଼ି ଘରେ ପ୍ରସ୍ତୁତ କରିଛେ। ତ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଝାଲମୁଢ଼ି ଏ ବର୍ଷା ପାଗରେ ବନାନ୍ତୁ, ଫ୍ୟାମିଲି ମେମ୍ବରଙ୍କ ସହିତ ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ କେମିତି ହେଇଛି ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।